ପ୍ରେମ ତ ସମସ୍ତେ କରନ୍ତି। ପ୍ରେମିକାକୁ ପତ୍ନୀ ରୂପରେ ପାଇବା କେତେ ଲୋକଙ୍କ ଭାଗ୍ୟରେ ଜୁଟେ। ଆଉ ପ୍ରେମିକାକୁ ପାଇବା ପାଇଁ ସବୁ ବାଧା ବିଘ୍ନକୁ ସାମ୍ନା କରିବାର ସାହସ କେତେ ପ୍ରେମିକଙ୍କର ଅଛି। ସବୁ ପ୍ରତିକୂଳ ପରିସ୍ଥିତି ସହ ଲଢ଼ି ନିଜ ପ୍ରେମିକାକୁ ସାଥୀ ଭାବେ ବାଛିଛନ୍ତି ଜିତେନ୍ଦ୍ର କୁମାର। ଆଉ ଇଏ ସେହି ସାହସୀ ଝିଅ, ଯିଏ ଦୁନିଆକୁ ଶିଖାଇ ଦେଇଛି ପ୍ରେମ କ'ଣ। କାହାଣୀ ପରି ଲାଗୁଥିବା ଏ ପ୍ରେମ କିନ୍ତୁ ସତ। ପ୍ରେମର ସରହଦ ପାର କରିକି ଜଗତସିଂହପୁର ସ୍ୱପ୍ନା ଆଜି ତାଳଚେର ବଜ୍ରାକୋଟ ଗ୍ରାମର ଜିତେନ୍ଦ୍ରର ହାତ ଧରିଛନ୍ତି। 7 ବର୍ଷର ଅଭୁଲା ପ୍ରେମ ଆଜି ବାସ୍ତବ ରୂପ ନେଇଛି। ୟା ଭିତରେ ବହୁତ ଝଡ଼ଝଞ୍ଜା ବହିଯାଇଛି, କିନ୍ତୁ ସ୍ୱପ୍ନା ଜିତେନ୍ଦ୍ରର ହାତ ଛାଡ଼ି ନାହାନ୍ତି। ଅଭାବୀ ସଂସାରକୁ ଚଳାଇବା ପାଇଁ କଣିହା ଡେରେଙ୍ଗ ଜିନ୍ଦଲରେ କାମ କରୁଥିଲେ ଜିତେନ୍ଦ୍ର। ମାତ୍ର ବିଧିର ବିଧାନ ଥିଲା ବଡ଼ ବିଚିତ୍ର। କାମ ସାରି ଫେରିବା ବାଟରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଦୁଇଟି ଯାକ ଗୋଡ଼ ହରାଇ ବସିଲେ। ଆଉ ଏଇଠି ସ୍ୱପ୍ନାର ଉପରେ ଯେମିତି ଦୁଃଖର ପାହାଡ଼ ଖସି ପଡ଼ିଲା। ମାତ୍ର ସ୍ୱପ୍ନା ଭାଙ୍ଗି ପଡ଼ି ନାହାନ୍ତି। ନିଜ ପ୍ରେମିକର ଦୁଃଖରେ ଦୁଃଖୀ ହୋଇ ଜିତେନ୍ଦ୍ରକୁ ସାହାରା ଦେଇ ତାଙ୍କର ଆଶା ବଢ଼ି ହୋଇ ଯାଇଛନ୍ତି। ଆଉ ସମାଜକୁ ପ୍ରେମର ସଂଜ୍ଞା କ'ଣ ବୁଝାଇ ଦେଇଛନ୍ତି। ସତରେ ପ୍ରେମ ଶାଶ୍ୱତ, ପ୍ରେମ ଅମର। ତାଳଚେର ସୁକାନ୍ତ ଦାସଙ୍କ ରିପୋର୍ଟ, କଳିଙ୍ଗ ମିଡିଆ।